ରତ୍ନଭଣ୍ଡାର ରହସ୍ୟ କେତେ ରତ୍ନ ତା ଭିତରେ ରହିଛି ତାହାକୁ ଜାଣିବା ପାଇଁ ସମସ୍ତଙ୍କ ମନରେ ସେତିକି ଉତ୍ସାହ ସେତିକି ଉତ୍କଣ୍ଠା ରହିଛି। ଟିକିନିଖି ସ୍ଥିତି ଅନୁଧ୍ୟାନ କରିବା ପରେ ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭିତର ରତ୍ନଭଣ୍ଡାର ସିନ୍ଧୁକ ଆଲମିରାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୂତନ ସିନ୍ଧୁକ ଏବଂ ଆଲମିରାକୁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ଅସ୍ଥାୟୀ ଭିତର ଏବଂ ବାହାର ରତ୍ନଭଣ୍ଡାରରେ ପୁଣି କିଭଳି ଭାବରେ ତାକୁ ମରାମତି କରାଯିବ ତା ଉପରେ ଗୋଟେ ପ୍ରକାର ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ସରୋଜ ଆମ ସହିତ ଲଗାତାର ରହୁଛନ୍ତି। ସରୋଜ, ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ ଆଉ କେତେ ସମୟର ଅପେକ୍ଷା? ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥାନାନ୍ତରଣ କାମ ତ ସରିଯାଇଛି, ଯେକୌଣସି ମୁହୂର୍ତ୍ତରେ ବାହାରକୁ ଆସିପାରନ୍ତେ, କାରଣ କମିଟିର ସଦସ୍ୟମାନେ ଯଦି ବା ସ୍ଥାନାନ୍ତର ପ୍ରକ୍ରିୟା ସରିଯାଇଛି, ଭିତରେ ଗୋଟେ ବୈଠକ କରିବାର ଯାହା ପୂର୍ବରୁ ଖବର ମିଳୁଥିଲା ଯେ ଭିତରେ କମିଟିର ଯେଉଁ ମେମ୍ବର ଅଛନ୍ତି ତା ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଆସି ପହଞ୍ଚିଯିବେ। ଆଉ ଅଳ୍ପ ସମୟ ଭିତରେ ହିଁ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ବାହାରକୁ ଆସିବେ, ବାହାରକୁ ଆସିବା ପରେ ହିଁ ସ୍ପଷ୍ଟୀକରଣ ରଖିବେ ଯେ କ'ଣ କ'ଣ ଆଜି କାର୍ଯ୍ୟ ଭିତରେ କରାଗଲା। କାରଣ ଯେଉଁ କଥା ସକାଳୁ କୁହାଯାଉଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ କାମ ସବୁ ସରିବ ଏବଂ ସରିବା ପରେ ଏଏସ୍ଆଇକି ରତ୍ନଭଣ୍ଡାରକୁ ହସ୍ତାନ୍ତର କରାଯିବ ତା'ର ମରାମତି ପାଇଁ, ଏବଂ ପର ମୁହୂର୍ତ୍ତରେ ସରକାର ନିଷ୍ପତ୍ତି ନେବେ ତା'ର ଗଣତି ମଣତି କରିବା ପାଇଁ, ଏବଂ ଗଣତି ମଣତି ପାଇଁ ମଧ୍ୟ ଟିମ୍ ଗଠନ କରାଯିବ। କାରଣ ଅନେକ ରତ୍ନ ଅଳଙ୍କାର ତା ଭିତରେ ଅଛି, ହୀରା ମୋତି ମାଣିକଠୁ ଆରମ୍ଭ କରିକି ଅନେକ ଗୁଡ଼ାଏ ରତ୍ନ ଅଳଙ୍କାର ତା ଭିତରେ ସବୁ ଅଛି। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ଅନେକ ରତ୍ନ ଅଳଙ୍କାର ଯେହେତୁ ଅଛି, ପରବର୍ତ୍ତୀ ଅବସ୍ଥାରେ ଏହାକୁ ଗଣତି ମଣତି କରାଯିବ। କାରଣ ଯାହା ଖବର ମିଳୁଛି, ଆଉ ଅଳ୍ପ ସମୟ ଭିତରେ ବାହାରିବା ପାଖାପାଖି ହୋଇଗଲାଣି, ଏବଂ ଅଳ୍ପ ସମୟ ଭିତରେ ହିଁ ସେମାନେ ବାହାରି ଆସିବେ। ବାହାରିକିରି ଆସିଲା ପରେ ନିଶ୍ଚିତ ଭାବରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବେ ଯେ କ'ଣ କ'ଣ ଭିତରେ ସବୁ ଗଣତି ମଣତି କରାଗଲା। କାରଣ ଅନେକ ଚର୍ଚ୍ଚା ଆଲୋଚନା ତାକୁ ନେଇକି ମଧ୍ୟ ରହୁଛି। ଟିମ୍ର ସଦସ୍ୟମାନେ ଯେଉଁମାନେ ଯାଇଥିଲେ ବାହାରୁଛନ୍ତି, ନିଶ୍ଚିତ ଭାବରେ ଟିମ୍ର ସଦସ୍ୟମାନେ ମଧ୍ୟ ଅଛନ୍ତି ଏବଂ ବାହାରକୁ ବାହାରୁଛନ୍ତି, ଏବଂ ଯେହେତୁ ବାହାରକୁ ବାହାରୁଛନ୍ତି କେଉଁଠି ନା କେଉଁଠି ଯେତେବେଳେ ବାହାରକୁ ବାହାରୁଛନ୍ତି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଟିମ୍ର ସଦସ୍ୟମାନେ ଅଛନ୍ତି ଦେଖିପାରୁଥିବେ, ଶ୍ରୀମନ୍ଦିର ପ୍ରଶାସକ ବାହାରୁଛନ୍ତି, ଯେଉଁ ଟିମ୍ର ସଦସ୍ୟମାନେ ଅଛନ୍ତି ସମସ୍ତେ ବାହାରକୁ ବାହାରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ବାହାରୁଛନ୍ତି, ଶ୍ରୀମନ୍ଦିର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ ଯେ ଭିତରେ କ'ଣ କ'ଣ ରହିଲା। ଏବଂ ଯେଉଁ ତଦାରଖ କମିଟିର ଯେ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ବିଶ୍ୱଜିତ ରଥ, ସେ ମଧ୍ୟ ବାହାରକୁ ବାହାରୁଛନ୍ତି ଏବଂ ପ୍ରତିକ୍ରିୟା ରଖିବେ ଯେ ବାସ୍ତବିକ ଭିତରେ କ'ଣ କ'ଣ କାର୍ଯ୍ୟ ସବୁ କରାଗଲା। କାରଣ ଅନେକ ଚର୍ଚ୍ଚା ଆଲୋଚନା ରତ୍ନଭଣ୍ଡାରକୁ ନେଇକି ଦିନ ତମାମ ଚାଲିଛି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ। ବାହାରୁଛନ୍ତି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ବାହାରୁଛନ୍ତି, ଏବଂ ଯେଉଁମାନେ ସଦସ୍ୟ ଯାଇଥିଲେ ଭିତରକୁ ସମସ୍ତେ ମଧ୍ୟ ସେମାନେ ବାହାରୁଛନ୍ତି ଏବଂ ବାହାରିକିରି ପ୍ରତିକ୍ରିୟା ରଖିବେ। କାରଣ ସମୟ ସରିଯାଇଛି, ଦୀର୍ଘ ଆଠ ଘଣ୍ଟା ଧରି ଅପରେସନ୍ ଚାଲିଥିଲା। ନିହାତି ଭାବରେ ଅପରେସନ୍ ପରେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସେ ଆପଣ ତଦାରଖ କମିଟିର ଅଧ୍ୟକ୍ଷ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଅରବିନ୍ଦ ପାଢ଼ୀ ଅଛନ୍ତି, ଦେଖନ୍ତୁ ସିଧାସଳଖ ଡକ୍ଟର ସି ବି କେ ମହାତ ମଧ୍ୟ ଅଛନ୍ତି, ମୋତେ ସମସ୍ତେ ମିଶିକିରି ମିଳିତ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ସମସ୍ତଙ୍କ କୃପାରୁ ଆମେ ଯେଉଁ ଅଭିପ୍ରାୟ ନେଇକି ଆଜି ଯାଇଥିଲୁ, ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଗଠନ ହୋଇଥିଲା ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ସ୍ଥାନାନ୍ତର ହେବା କଥା, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି, ତେଣୁ ସେହି ପ୍ରକ୍ରିୟା ସାରି ଆମେ ଏବେ ଫେରୁଛୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆମେ କହିବା। ମୁଁ ଆମର ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବ୍ରିଫିଂ କରିବେ। ଆଜି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ଯିବ କି ନାହିଁ ଯେଉଁ ଶଙ୍କା ଆଶଙ୍କା ସମଗ୍ର ଓଡ଼ିଶାବାସୀଙ୍କ ମନରେ ଥିଲା, ତାର ଆଜି ଅବସାନ ଘଟିଛି। ଉଭୟ ରତ୍ନଭଣ୍ଡାର ଭିତର ବାହାର ଦୁଇ ଉଭୟ ରତ୍ନଭଣ୍ଡାର ବାହାର ତ ଆଗରୁ ଆମେ କରିସାରିଥିଲୁ, ଭିତର ରତ୍ନଭଣ୍ଡାର ଆଜି ଆମେ ସକାଳ 8:30 ବେଳେ ମନ୍ଦିରରେ ପ୍ରବେଶ କଲୁ।
ମହାପ୍ରଭୁ ତିନି ରଥାରୂଢ଼ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଆଶୀର୍ବାଦ ନେଇ ଭିତରୁ ଗଲୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସେ ହେଲେ ଘରର ମାଲିକାଣୀ। ଭୁବନେଶ୍ୱରୀଙ୍କ ଆଶୀର୍ବାଦ ନେଲୁ ଆମେ, ବିମଳା ମାଆଙ୍କର ଆଶୀର୍ବାଦ ନେଲୁ, ଏବଂ ଆମେ ସର୍ବଶେଷରେ ଦ୍ୱାରପାଳ ଲୋକନାଥଙ୍କର ଆଶୀର୍ବାଦ ନେଇ ଆମେ ଯେଉଁ ସ୍ଥାନ ପାଞ୍ଜି ଦ୍ୱାରା ଦର୍ଶାଯାଇଥିଲା ଉତ୍କୃଷ୍ଟ ସମୟ, ସେହି ସମୟରେ 9:51 ହିଁ ଚାବି ପ୍ରୟୋଗ କରିବାରେ ସକ୍ଷମ ହେଲୁ, ଏବଂ 9:51 ବର୍ତ୍ତମାନ 6 ବାଜିବାକୁ ଯାଉଛି, ପାଖାପାଖି 5:15। ତ 9:51 10:00 ଧରନ୍ତୁ, 5:15 ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ସମସ୍ତ ସହଯୋଗୀ ଆମର ଯେତେ କର୍ମୀ, 11 ଖାଲି ଆମେ ନଥିଲୁ, 11 ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ। ଭଗବାନଙ୍କର ଆଶୀର୍ବାଦ, କେବଳ ବିଦ୍ୟୁତ ସରଞ୍ଜାମ ବାଲା, ଇଲେକ୍ଟ୍ରିକ୍ କଟରଙ୍କ ବାଲା ଛଡ଼ା ଆମର ଆଉ କାହାର ସହାୟତାର ଆବଶ୍ୟକତା ପଡ଼ିନାହିଁ। ସମସ୍ତେ ବାହାରେ ଥିଲେ, ଭିତରକୁ କାହାକୁ ଯିବାକୁ ମଧ୍ୟ ଭଗବାନ ଆମକୁ ସେ ସୁଯୋଗ ଦେଇନାହାନ୍ତି। ସମସ୍ତେ ସୁସ୍ଥ ମନରେ ଗଲୁ, ସମସ୍ତେ ସ୍ଥିତ ମନରେ ଗଲୁ, ସମସ୍ତେ ସ୍ଥିର ଚିତ୍ତରେ ସମସ୍ତ କାମ ପୂର୍ଣ୍ଣତା ସହ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଆମେ ସମସ୍ତ ସମ୍ପତ୍ତି, ଭଗବାନଙ୍କର ଯାହା ଭିତର ଭଣ୍ଡାରେ ଥିଲା ସମସ୍ତ ସମ୍ପତ୍ତିକୁ ଯେଉଁଭଳି ଭାବରେ ଥିଲା ତାକୁ କେବଳ ବାକ୍ସ, ଉପଯୁକ୍ତ ବାକ୍ସ ଏବଂ ଉକ୍ତ ଉପଯୁକ୍ତ ଆଲମିରା ଭିତରକୁ ଆମେ ସ୍ଥାନାନ୍ତରିତ କରିଛୁ। ଏ ପ୍ରକ୍ରିୟା 5:15 ସମାପ୍ତ ହୋଇ ଭିତର ଭଣ୍ଡାର ପୁରୁଣା ଯଥାରୀତି ଆବଶ୍ୟକ ସିଲ୍ ପଡ଼ିଲା, ଏବଂ ନୂଆ ଭିତର ଭଣ୍ଡାର ଯେଉଁ ହେଲା ତାହାର ମଧ୍ୟ SOP ଅନୁଯାୟୀ 2 ତାଲା ପଡ଼ି ସେ ତାଲା ଚାବି ସବୁ କଲେକ୍ଟରଙ୍କୁ ହସ୍ତାନ୍ତର କରାଗଲା, ଟ୍ରେଜେରୀରେ ଦାଖଲ ହେବ, ପରବର୍ତ୍ତୀ ଆବଶ୍ୟକତାରେ SOP ପାଳନ ଅନୁଯାୟୀ ତାକୁ ଅଣାଯିବା ବନ୍ଦୋବସ୍ତ। କେତୋଟି ଆଲମିରା ରହିଥିଲା, କେତୋଟି ସିନ୍ଧୁକ ରହିଥିଲା, ଏବଂ କେତୋଟି ସିନ୍ଧୁକକୁ ଏସବୁକୁ ସ୍ଥାନାନ୍ତରିତ କରାଯାଇଛି? ଦେଖନ୍ତୁ, ଆମେ ଗତଥର ତ ଏତେ ଦେଖିବା ପାଇଁ ପୁଙ୍ଖାନୁପୁଙ୍ଖ ସମୟ ହୋଇନଥିଲା। ଆମେ ସେ ଭିତରେ 3 କାଠ ଆଲମିରା ଏବଂ 1 ଷ୍ଟିଲ୍ ଆଲମିରା ଏବଂ 2 କାଠ ସିନ୍ଧୁକ ଏବଂ 1 ଲୁହା ସିନ୍ଧୁକ, ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ଖୋଲାଯାଇ କ୍ରମରେ, ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେଇ ଆଲମିରାକୁ ଆସିଛି। ସିନ୍ଧୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଧୁକର ସମ୍ପତ୍ତିକୁ ସେହିଭଳି ଗୋଟିଏ ଆଲମିରାରେ ରଖାଯାଏ। ନିଶ୍ଚିତ ଭାବରେ SOPରେ ମାର୍ଗଦର୍ଶିକା ଥିଲା, ଭଗବାନଙ୍କର ସମସ୍ତ ସମ୍ପତ୍ତିକୁ ଭଣ୍ଡାର ଗୃହ ଭିତରେ ଯେଉଁଥିରେ ବି ରଖାଯିବ, କଣ୍ଟେନର ବୋଲି କୁହାଯାଇଥିଲା, ସମସ୍ତ କଣ୍ଟେନର ତାଲା ପଡ଼ିଛି। ନିଶ୍ଚିତ ଭାବରେ ଆମେ ଯେଉଁ 11 ଥିଲୁ ଆମ ସାଙ୍ଗରେ, ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଭଣ୍ଡାର ସେବକଙ୍କର ସହାୟତା ନେଇଥିଲୁ, ଭଣ୍ଡାର ସେବକଙ୍କର ସହାୟତାରେ ଆମର ମାର୍ଗଦର୍ଶନ ଅନୁଯାୟୀ ଆମ ଉପସ୍ଥିତିରେ ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର କରାଯାଇଛି। ମୁଁ ବାରମ୍ବାର ଆଗରୁ କହିଆସିଛି, ଆମେ ଏ କଥାକୁ ବିଶ୍ୱାସ କେବେ କରୁନଥିଲୁ। କିଏ କୋଉଠି କାହାଣୀ କରୁଛି ମୁଁ ରାଜ୍ୟବାସୀଙ୍କୁ କହିବି, ଇଏ ତଥ୍ୟ ପର୍ଯ୍ୟବେଶିତ ନୁହଁ, ଏହା ଉପରେ କୌଣସି ବିଶ୍ୱାସ କରନ୍ତୁନି କି ମନ ଧ୍ୟାନ ଦିଅନ୍ତୁନି। ଏହା ସହିତ ମୁଁ ୟୁଟ୍ୟୁବରଙ୍କୁ ମଧ୍ୟ କହିବି, ଅନୁରୋଧ କରିବି, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଏଭଳି ଉଡ଼ା ଖବର, ମନଗଢ଼ା ଖବରକୁ ଦୟାକରି ଜନସାଧାରଣଙ୍କ ଗୋଚରକୁ ଆଣନ୍ତୁ ନାହିଁ। ଆମର ଆଜି ଅଭିଜ୍ଞତା, ଆମେ ଆଲମିରା ସବୁ ଘୁଞ୍ଚେଇଛୁ, ସମସ୍ତ ଦିଗରେ କାନ୍ଥକୁ ଅନୁଧ୍ୟାନ କରିଛୁ, ତାର ଭିଡ଼ିଓଗ୍ରାଫି କରାହୋଇଛି, କୌଣସି ପ୍ରକାର ଏଭଳି ସମ୍ଭାବନା ପାଇନାହୁଁ। ମହାରାଜ ଦିବ୍ୟସିଂହ ଦେବ କହିଲେ ତାଙ୍କର ପ୍ରତିକ୍ରିୟାରେ ଯେ ASI ବାଲା ଲେଜର ସ୍କାନିଂ କଲା ପରେ ଜଣାପଡ଼ିବ ଯେ ସୁଡ଼ଙ୍ଗ ଅଛି ନା ନାହିଁ, କିମ୍ବା ଗୁପ୍ତ ଗୃହ ଅଛି ନା ନାହିଁ। ଆମେ ଯାହା କହିଲୁ, ଆମର ଆଖି ଭିତରେ ସେଭଳି ଗୋଚର କିଛି ହେଇନାହିଁ। ତେବେ ଯେହେତୁ ବାରମ୍ବାର ଖବର ଆସୁଛି, କିଛି ଲୋକ ମିଡ଼ିଆରେ ପ୍ରକାଶ କରୁଛନ୍ତି,
जे ता भितरे सुडंग अछि किंबा आउरी रत्न भंडार रहिछि ए तो आम आखि को तो देखा गला नाही। आम आखि ये नुह ये भगवत निर्देश भगवत आशीर्वाद रे आम आखि गुडी को आज काम करूला भगवान आमको से भली कोनोसी परिचय रे सृष्टि करे तथापि शुणु जेहेतु गोटे संभावनार सूचना देखा दी सुजोग आसी आम चीफ एडमिनिस्ट्रेटर सर एवं आम जो कमिटी आम निर्णय नहींचु जे आम ये दिगरे आमको मार्गदर्शिका नहीं वर्तमान जो एसओपी अच्छी से पुनः अनुसंधान सुजोग नहीं तेरे आम चिंता करूँ जेहेतु यार गोटे आवश्यकता रोचे एवं ये जो चारि दशंधि पांच दशंधि पर थे खोलवापी यार संभावना आसूची तेणु आमे उपलब्धि करूँ आमे आगामी दिन में केवे बैठक करूँ निकट में करूँ कर सरकार को ये अनुरोध करूँ एवं सरकार जहाँ मार्गदर्शिका देवे से अनुजाई आम एएसआई लेजर स्कैनिंग करार अधिकार नहीं एएसआई तांकर जहाँ भंगारू जा तार स्कैनिंग करेंगे लेजर स्कैनिंग टा रत्न तत्व किसी जदि अच्छी से विषय नहीं सरकार अनुमति हेले आम गणति प्रक्रिया देखु ये गोटे क्रम ये गोटे क्रम प्रथम क्रम सरकार आमको अनुमोदन देते ताला खोलिबा द्वितीय क्रम सरकार आमको अनुमोदन देते बाहर भंडार भितर भंडार खोलिबा तृतीय क्रम आमको सरकार अनुमोदन देते बाहर भंडार मटेरियल सिफ्ट करिबा एवं भितर भंडार मटेरियल सिफ्ट करिबा तल दिन जेहेतु समय अभाव संपूर्ण सिफ्टिंग पॉसिबल हो नाला तेणु आम तल दिन में केवल बाहर भंडार संपत्ति को सिफ्टिंग करी आज को तारीख रखीलु आज से बाहर भितर भंडार संपूर्ण सिफ्टिंग अनुभव यह अनुभव कलु समस्ते आम भगवान को समर्पित हो जाइलु समर्पण करदेलु तेणु आमको लगला भगवान जमी आमको ये काम आगे नौ शुणु मु सांबादिक माई मान को ये गोटे जवाब रखी ये विषय ये सब अनुसंधान समय नुह आमर आवश्यकता थिला ओडिशावासी आवश्यकता थिला एवं जगतर जगत प्रेमीकर आवश्यकता थिला भंडार घर खोला हम कि नहींपर कि नहीं स्थानातरित तो पार कि नहीं रिपेयरिंग हो पार कि नहीं से उपलब्धि आम पाई भंडार घर संपत्ति एवं आगामी दिन में आम जहाँ कहलु सरकार को लिखू सरकार जदि अनुमति देवे तापर जा कार्यक्रम जदि आवश्यकता हम स्कैनिंग विभिन्न प्रकार वैज्ञानिक पद्धति आम अनुसरण करूँ जदि सरकार आमको अनुमति देवे से जदि आवश्यक पड़ से सर ही एएसआई या भितर को जीवे तैयारी भगवान को प्रार्थना करें बर्तमान शुणु आम प्रतिज्ञा करपण मान समस्त कह भी आपण मान घर जो संपत्ति अच्छी कहीं आपण मैने प्रकाश करती ना यहाँ भगवान संपत्ति तेणु आम प्रतिज्ञा करूँ आम जहाँ आखिरे देखू ताम ब्रेन को जीव मुंड को जीव आम तुंड को आसबन कि आम हाथ को आस जय जगन्नाथ। सीधासख प्रतिक्रिया आपने शुणुते साढ़े सात घंटार ये अपरेसन रही सका नौटा पंदर मिनिट्रे प्रवेश करते पांचटा पंदर मिनिट्रे स्थानातरण प्रक्रिया शेष होता ये सूचना देखती जस्टिस विश्वनाथ रथ खूब सुंदर भाव से कही किसी अनुरोध से कर समस्त स्थानातर प्रक्रिया वीडियोग्राफी सरी भगवान आशीर्वाद महाप्रभु आशीर्वाद ये सबकि संभव हो पारि केवल विद्युत कर्मचारी जहाँ सहायता निर केवल आवश्यकता पड़ता आणसी कर्मचारी आवश्यकता पड़ न स्नेक हेल्पलाइन सदस्य हूँ ओड्राफ टीम हूँ
ସମସ୍ତେ ଯଦିଓ ସଜାଗ ରହିଥିଲେ କିନ୍ତୁ କାହାର ବି ଆବଶ୍ୟକତା ପଡ଼ିନଥିଲା। ତେଣୁ ଯେଉଁ ସବୁ ଗୁଜବ ଯେଉଁ ସବୁ ଲୋକକଥା ଯେଉଁ ସବୁ କଥା ପୂର୍ବରୁ ରହିଆସିଛି ତା ଉପରେ ବିଶ୍ୱାସ ନ କରିବା ପାଇଁ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ଜଷ୍ଟିସ୍ ରଥ ଅନୁରୋଧ କରିଛନ୍ତି ଏବଂ ସେ କହିଛନ୍ତି ଯେ ତାହା କୌଣସି ତଥ୍ୟ ପର୍ଯ୍ୟବେସିତ ନୁହେଁ। ବାହାର ରତ୍ନଭଣ୍ଡାରର ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିଲା, ଆଜି ଭିତର ରତ୍ନଭଣ୍ଡାରର ସ୍ଥାନାନ୍ତର ପ୍ରକ୍ରିୟା ଖୁବ୍ ସୁନ୍ଦର ଭାବରେ ଶେଷ ହୋଇଛି। ଏବଂ ଯାହା ସେ ସୂଚନା ରଖିଛନ୍ତି, ତିନୋଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା, ଦୁଇଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ ଭିତର ରତ୍ନଭଣ୍ଡାର ଭିତରେ ରହିଥିଲା ଏବଂ ତା ଭିତରେ ଯେଉଁ ରତ୍ନ ଅଳଙ୍କାର ସବୁ ରହିଥିଲା ତାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ସେମାନେ ପ୍ରତିଜ୍ଞା କରି ଭିତରେ ପ୍ରବେଶ କରିଥିଲେ ଯେ ଭଗବାନଙ୍କର ଯେଉଁ ସମ୍ପତ୍ତି ସେ ଉଦ୍ଧାର କରିବେ ବା ସ୍ଥାନାନ୍ତର କରିବେ ତାକୁ କୌଣସି ପ୍ରକାର ବାହାରେ ପରିପ୍ରକାଶ କରିବେ ନାହିଁ। ଏ କଥା ସେ ଅତ୍ୟନ୍ତ ସ୍ପଷ୍ଟ ଭାବେ ଗଣମାଧ୍ୟମ ଆଗରେ କହିଛନ୍ତି।